ମରଣଯନ୍ତା ପାଲଟିଛି ବିକଲପଲ୍ଲୀ ଜାମପଲ୍ଲୀ ପୋଲ। ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ବ୍ଲକ କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପଲ୍ଲୀ ଗ୍ରାମରୁ ବିକଲପଲ୍ଲୀ ଦେଇ ସିଧାସଳଖ ବୀର ମହାରାଜପୁର ଉପଖଣ୍ଡକୁ ସଂଯୋଗ କରୁଥିବା ଜାମପଲ୍ଲୀ ବିକଲପଲ୍ଲୀ ପୋଲ ମରଣଯନ୍ତା ପାଲଟିଛି। ରାସ୍ତା ଧୋଇ ହୋଇ ପୋଲ ଉପରେ ଲୁହା ରୋଡ୍ ଗୁଡ଼ିକ ବାହାରି ପଡ଼ିଛି। ଏପରିକି ପୋଲର ବାଡ଼ ମଧ୍ୟ ଭାଙ୍ଗି ଚୋରମାର ହୋଇଯାଇଛି, ଯାହାଫଳରେ ଜାଲୋଏ ଗ୍ରାମ ପଞ୍ଚାୟତବାସୀ ଓ କଳାପଥର ଗ୍ରାମ ପଞ୍ଚାୟତବାସୀଙ୍କ ସମେତ ହଜାର ହଜାର ଯାତ୍ରୀମାନଙ୍କ ପାଇଁ ମରଣଯନ୍ତା ପାଲଟିଛି ଏହି ପୋଲ। ଏହି ପୋଲ ଉପର ଦେଇ ପ୍ରତିଦିନ ହଜାର ହଜାର ଲୋକ ଶତାଧିକ ଛାତ୍ରଛାତ୍ରୀ ଯାତାୟାତ କରୁଥିବା ବେଳେ ଲୁହା ରୋଡ୍ ପଶି ସାଇକେଲ ଓ ବାଇକ୍ ଟାୟାର ପମ୍ପଚର ହୋଇଯାଇଛି, ଯାହାଫଳରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଏପରିକି ଶତାଧିକ କମଳବତୀ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହି ଗୁରୁତର ସମସ୍ୟାର କି ପ୍ରକାର ସମାଧାନ କରୁଛନ୍ତି। ବ୍ୟୁରୋ ରିପୋର୍ଟ ଗୁମର ଟିଭି।